ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ବନେଇବା ଗୋଟେ ବଢ଼ିଆ ବେସରର ରେସିପି ଆଜି ଲଞ୍ଚ ପାଇଁ। ସେଥିପାଇଁ ମୁଁ ଆଳୁକୁ ଲମ୍ବା ଲମ୍ବା କରି କାଟିକି ନେଇଯାଇଛି ଏବଂ ବାଇଗଣକୁ ମଧ୍ୟ ସେମିତି ଲମ୍ବା ଲମ୍ବା କରି କାଟିଛି। ଆଉ ସବୁ ପନିପରିବା ଆମେ ଏମିତିକା ହିଁ କାଟିବା। ଆଉ ଏଠି ମୁଁ ନେଇଛି ଆଳୁ, ବାଇଗଣ, ତାପରେ ଟମାଟୋ ଆଉ ଆମର ଯେଉଁଟା ଆମର ଶିମ୍ବ କହନ୍ତି ସେଇଟା, ଆଉ କିଛି ଆମର ନେଇଛି ମୁଁ ଏଠି ଏଇ ଯେଉଁ ଆମର ମୂଳା ଟିକେ ନେଇଛି, ତାପରେ ବଡ଼ି ନେଇଛି। ଆକୁ ଆମେ ଭାଜିକି ପକାଇବା, ଡାଇରେକ୍ଟ ଆମେ ପକାଇଲେ ଭଲ ଲାଗିବନି। ଆଉ ମୁଁ ବେସର ପାଇଁ ନେଇଛି 1 ଚାମଚ ସୋରିଷ, ଅଧ ଚାମଚ ଜିରା, ଗୋଟେ ହେଉଛି ଶୁଖିଲା ଲଙ୍କା, 3-4ଟା ରସୁଣ ଆଉ ପିଆଜ ଟିକେ କାଟିକି ନେଇଛି। ଏଇଟା ଆମେ ବେସର ବଟା ହେବ ଆଉ ଏ ପିଆଜଟା ଆମେ ଫୁଟେଇବା ଫୁଟଣରେ। ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ 1 ଚାମଚ ଆମର ତେଲ ନେଇଯାଇଛି। ତେଲରେ କେବଳ ଜିରା ଫୁଟା ହେବ, ଆଉ କିଛି ଫୁଟା ହେବନି। ତାପରେ ଟିକେ ନାକୁ ପିଆଜ ପକାଇଦେବା, ଆମେ ପିଆଜ ଟିକେ ଭାଜିଦେବା, ତାପରେ ଆମେ ବଡ଼ିଟା ସେଥିରେ ପକାଇଦେବା। ବଟା ଟିକେ ଭାଜିଲା ପରେ ତାପରେ ଆମେ ସବୁ ଯାକ ପନିପରିବା ଗୋଟେ ପରେ ଗୋଟେ କରିକି ପକାଇବା। ତାପରେ ଆମର ଏଥିରେ କିଛି ପଡ଼ିବନି, କେବଳ ହଳଦୀ ଟିକେ ପଡ଼ିବ। ହଳଦୀ ଟିକେ ପଡ଼ିକି ଆକୁ ଟିକେ ଏପଟ ସେପଟ କରାହେବ, ବେଶୀ ଭାଜିବା ଦରକାର ନାହିଁ। ତାପରେ ଲୁଣ ଟିକେ ପକାଇଦେଲେ ଆମେ ତାପରେ ବର୍ତ୍ତମାନ କ'ଣ କରିବା, ଆମେ ବର୍ତ୍ତମାନ ବେସରରେ ପ୍ରସ୍ତୁତ କରିବା। ବେସର ପାଇଁ ମୁଁ କ'ଣ କରୁଛି, ଆମର ଯେଉଁ ଦେଖେଇଲି ଆପଣଙ୍କୁ ଯେଉଁ ସୋରିଷ, ଜିରା ଆଉ ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା, ଏତିକି ହିଁ ଆମର ବେସରରେ ପଡ଼ିବ, ଆଉ କିଛି ପଡ଼ିବନି। ୟାକୁ ବର୍ତ୍ତମାନ ମୁଁ ପାଣିରେ ପକାଇ ଦେଉଛି, ପ୍ରାୟ ଅଧ କପ୍ ହେବ, ଅଧ କପ୍ ଟିକେ କମ୍ ପାଣି, ବେଶୀ ପାଣି ହେଲେ ଗ୍ରାଇଣ୍ଡିଙ୍ଗ ହେବନି। ଏସବୁ ଗୁଡ଼ାକ ମୁଁ ପକାଇ ଦେଇକି ବର୍ତ୍ତମାନ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଭଲକରି, ପୁରା ଭଲକି ପୁରା ଫାଇନଲି ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଦେଖନ୍ତୁ ଆମ ବେସର ରେଡ଼ି ହେଇଯାଇଛି। ବର୍ତ୍ତମାନ ଏ ପରିବାରେ ବେସରଟାକୁ ଆମେ ବର୍ତ୍ତମାନ ଦେଇଦେବା, ଦେଇକି ଆକୁ ପ୍ରାୟ ଫୁଟିବାକୁ, ପରିବାକୁ ସିଝିବାକୁ ପ୍ରାୟ 15-20 ମିନିଟ୍ ଲାଗିବ। ଆମେ ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ ମୋ ବେସର ତରକାରୀ ପୁରା ରେଡ଼ି। ଆମେ ଆକୁ ରାଇସ୍ ସାଙ୍ଗରେ ଏନ୍ଜୟ କରିବା। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ।